ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ମୁଁ ଆଜି ଆସି ପ୍ରଥମେ ଫୁଲ ତୋଳାରେ ଆରମ୍ଭ କଲି। ତ ପାଗ ହିଁ ବହୁତ ପରିବର୍ତ୍ତନ ହେଇଯାଇଛି, ତ ବର୍ଷା କମିଯାଇଛି, ତ ଚାରିଆଡ଼େ ଖାଲି କାଦୁଅ ହିଁ କାଦୁଅ ହେଇଛି। ତ ଯାହା ହଉ, ତା ଭିତରେ ମୁଁ ଫୁଲ ତୋଳା ବି କାମ ସାରିଦେଲି। ତ ଫୁଲ ତୋଳା କାମ ସରିଲା ପରେ ଘରକୁ ଗଲି। ମା ତାଙ୍କର ଘର ପୋଛା କାର୍ଯ୍ୟ ଆରମ୍ଭ କରିଦେଲେଣି। ତ ଗାଧୁଆ ପାଧୁଆ ସରେ ଏଠି ମା ତାଙ୍କର ଠାକୁର ପୂଜା କଲେଣି। ମୁଁ ଗାଧୋଇ ପାଧୋଇ ସାରି ଚାହା ବସେଇଦେଲି। ଯେହେତୁ ଥଣ୍ଡା ପାଗ, ସେଥିପାଇଁ ଅଦା, ତୁଳସୀ ପତ୍ର, ତେଜପତି ଚାହା ଗୋଟେ, ତା ଭିତରେ ଉପମା ପାଇଁ ପରିବା କାଟୁଥିଲି। ତ ଚାହା ହେଇଗଲା। ଜେଜେଙ୍କୁ ଦେଇ ସାରିଲା ପରେ ଆମେ ବି ସବୁ ଚାହା ପିଇଦେଲୁ। ତାପରେ ଛାତ ଉପରୁ ଆସିଲି ଭୁଷୁଙ୍ଗା ପତ୍ର ନେବା, କାହିଁକିନା ତା ବିନା ତ ଉପମା ହେଇପାରିବନି ନା। ତ ଛାତ ଉପରୁ ଆସି ତ ଭୁଷୁଙ୍ଗା ପତ୍ର ନେଇ ସାରିଲା ପରେ ମୁଁ ଗଲି ଉପମା ବନେଇବା ପାଇଁ। ତ ଚୁଡ଼ା, ଏଠି ସବୁ ପନିପରିବା ଆଉ କାଟି ରଖିଦେଇଥିଲି ସବୁ। ତ ବାଦାମ ମୋତେ ଭଲ ଲାଗେ ବୋଲି ମୁଁ ଟିକେ ବାଦାମ ସେଥିରେ ପକାଇ ଦେଇଥିଲି। ତ ଆରମ୍ଭ ହେଇଗଲା ଉପମାର ପ୍ରସ୍ତୁତି। ତ ପକାଇ ସାରିଲା ପରେ ପରିବା ସିଝିବା ପାଇଁ ଢାଙ୍କୁଡ଼ି କିଛି ସମୟ ପାଇଁ ରଖିଦେଲି। ତ ତା ଭିତରେ ମୁଁ ଚୁଡ଼ାକୁ ଟିକେ ଧୋଇ ଦେଇ ସେଥିରେ ଲୁଣ, ହଳଦୀ, ଚିନି ଆଉ ଟିକେ ଲଙ୍କା ଦେଇ ତାକୁ ଗୋଳେଇକି ବି ରଖିଦେଲି। ତ ଏଠି ପରିବା ବି ସିଝିଗଲାଣି, ତ ଉପମା ବି ପୁରା ରେଡ଼ି ହେଇଗଲାଣି। ତ ପ୍ରଥମେ ଜେଜେଙ୍କୁ ଆଗେ ଦେଇଦେଲି, ତାପରେ ଆମେ ସବୁ ଖାଇ ପଳେଇ ଆସିଲି ଛାତ ଉପରକୁ ଖରାରେ ବସିବା ପାଇଁ।